ମଇତରପଡ଼ା ମେଡିକାଲରେ ଦୀର୍ଘ 10 ବର୍ଷ ଧରି ଫାର୍ମାସି ଅଫିସର ଭରତ ମଲ୍ଲିକ ସାର୍ ଏଠି ସେବା ଯୋଗାଇ ଆସୁଛନ୍ତି, ଯେଉଁଥିରେ ଜନସାଧାରଣ ତାଙ୍କ ପ୍ରତି ବହୁତ ଖୁସି। କାହିଁକିନା ଗରିବ ଲୋକଟେ ଆସିଲେ ସେ ଆଗ ଡକ୍ଟର ପାଖକୁ ନ ଯାଇ ଆଗ ମଲ୍ଲିକ ସାର୍ଙ୍କ ପାଖରେ, ମଲ୍ଲିକ ସାର୍ କୋଉଠି ଅଛନ୍ତି? କାହିଁକିନା ତାଙ୍କର ଲୋକମାନେ ବହୁତ ଭଲ ପାଉଥିଲେ। ସାଧାରଣ ଛୋଟ କିଏ ଗୋଟେ ରୋଗୀ, ଗରିବ ଲୋକଟେ ଆସିଲେ ତାଙ୍କର କୋଉଠି ଗୋଟେ ମେଡିସିନ ଆରେଞ୍ଜମେଣ୍ଟ ହେଇପାରୁନି, ସାର୍ ଆରେଞ୍ଜମେଣ୍ଟ କରିପାରୁଥିଲେ। କି ତାଙ୍କୁ କୋଉଠି ମେଡିକାଲ, କଟକ ମେଡିକାଲରେ, ଯେହେତୁ ସେ କଟକରେ ରୁହନ୍ତି, କଟକରେ କୌଣସି ହସ୍ପିଟାଲ ହଉ କି ବଡ଼ ମେଡିକାଲ ହଉ, ସେଠି ଯଦି ସେବା ଦରକାର ହୁଏ, ସାର୍ ଯୋଗାଇ ଦେଉଥିଲେ। ତେଣୁ ଏଇ ଅଞ୍ଚଳରେ ତାଙ୍କ ପ୍ରତି ବହୁତ ଭଲ ପାଇବା ଅଛି, ଯୋଉଟା ଆପଣମାନେ ଆଜି ଦେଖିପାରୁଥିବେ। ବିଭିନ୍ନ ସମୟରେ ବିଭିନ୍ନ ଅର୍ଗାନାଇଜେସନ ସେ ଆଜି ରିଟାୟାର୍ଡ କଲା ପରେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ସେ କରୁଛନ୍ତି। ତେଣୁ ଇଏ ଭଲ ପାଇବା ଯେହେତୁ ତାଙ୍କ ଭିତରେ ଅଛି, ଲୋକଙ୍କ ଭିତରେ ଗୋଟେ ମାନେ ସେତିକି ମନ ଦୁଃଖ ଆଜି ଯେ ସେ ଆମ ଗହଣରୁ, ମେଡିକାଲରୁ ସେ ଯାଉଛନ୍ତି, କିନ୍ତୁ ଆମ ଅଞ୍ଚଳରେ ସେ ରହିବେ ଆଉ ଏ ସେବା ଯୋଗାଇବେ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଆମର ମଧ୍ୟ ବିଶ୍ୱାସ ଅଛି, ସେ ଆମ ସହିତ ନିରବିଚ୍ଛିନ୍ନ ଭାବରେ ଏଠି ରହି ଏ ଅଞ୍ଚଳର ଆଉ ବହୁତ କିଛି କାମ କରିବାର ଅଛି। ମେଡିକାଲର କେମିତି ଉନ୍ନତି ହେଇପାରିବ କି ଯେଉଁ ରୋଗୀମାନେ ସେବା ପାଉନାହାନ୍ତି, ବିଭିନ୍ନ ସମୟରେ ଡକ୍ଟର ନଥିବା ବେଳେ ସେ ଆମକୁ ସେ ସେବା ଯୋଗାଇବେ, ଏ ବିଶ୍ୱାସ ମୁଁ ରଖୁଛି। ମୁଁ ସରକାରଙ୍କର ଯେଉଁ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଅଛି ରିଟାୟାରମେଣ୍ଟର ବା ଟେନ୍ୟୁର, ମୁଁ ତାକୁ ଅତିକ୍ରମ କରିସାରିଛି। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସେଇଟା ଅତିବାହିତ ହେଇଯାଇଛି। ଆଜି ଗଭର୍ଣ୍ଣମେଣ୍ଟ ସ୍ତରରେ ମୁଁ ରିଟାୟାରମେଣ୍ଟ ହେଇଛି, କିନ୍ତୁ ମଇଧରପଡ଼ା ଅଞ୍ଚଳରୁ ରିଟାୟାରମେଣ୍ଟ ନେଇନାହିଁ କି ନେବି ମଧ୍ୟ ନାହିଁ। ଏତିକି କହିବି ଯେ ଶେଷ ସମୟଟା ମୁଁ ଏଇ ମୋର ମଇଧରପଡ଼ା ଅଞ୍ଚଳବାସୀ ପ୍ଲସ୍ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସେମାନଙ୍କର ଯେଉଁ ଅଶେଷ ସ୍ନେହ, ଶ୍ରଦ୍ଧା ଏବଂ ମୋ ପ୍ରତି ଯେଉଁ ତାଙ୍କର ଆନୁଗତ୍ୟ ଅଛି, ମୁଁ ତାକୁ ବଜାୟ ରଖିବି। ନିଶ୍ଚିନ୍ତ ଭାବରେ 100% ଭାଗ ଯଦି ଥାଏ, ତାଠୁ ଅଧିକ ଏଇ ଅଞ୍ଚଳବାସୀଙ୍କ ପ୍ରତି ମୁଁ ମୋର ସେବା, ମୋର ଯେଉଁ ଯେମିତି ସେବା ଦେଇ ଆସୁଥିଲି, ତାଠୁ ଅଧିକ ସେବା ପାଇ କରିବି ବୋଲି ମୁଁ ଆଶା କରୁଛି।